ଫିତା ତଳେ ତିନି ମହାନଗରରେ କମିଶନରେଟ୍ ପୋଲିସ ବ୍ୟବସ୍ଥା। ଅନୁମୋଦନର ତିନି ବର୍ଷ ପରେ ବି ପ୍ରୟାସ ଆରମ୍ଭ କରିନାହାନ୍ତି ରାଜ୍ୟ ସରକାର। ପଦବୀ ମଞ୍ଜୁରୀ ସତ୍ତ୍ୱେ ପୁଣି କାହାକୁ ଅପେକ୍ଷା, ଅଣାୟତ ଅପରାଧ ନିୟନ୍ତ୍ରଣ, ବିପର୍ଯ୍ୟସ୍ତ ଟ୍ରାଫିକ୍ ବ୍ୟବସ୍ଥା। ବଢ଼ୁଥିବା ଅପରାଧ ସଂଖ୍ୟାକୁ ଦେଖି 2016ରେ ରାଜ୍ୟ ସରକାର ସମ୍ବଲପୁର ସମେତ ରାଉରକେଲା ଓ ବ୍ରହ୍ମପୁରରେ କମିଶନରେଟ୍ ପୋଲିସ ବ୍ୟବସ୍ଥା ଆରମ୍ଭ କରିବାକୁ ଘୋଷଣା କରିଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, କମିଶନରେଟ୍ ପୋଲିସ ବ୍ୟବସ୍ଥାର ଆଇପିଏସ୍ ପଦବୀ ପୂରଣ ନେଇ କେନ୍ଦ୍ର ସରକାର 2018 ଅକ୍ଟୋବର 8 ତାରିଖରେ ଗେଜେଟ୍ ନୋଟିଫିକେସନ୍ ଜାରି କରିଥିଲେ। ହେଲେ ରାଜ୍ୟର ତିନି ମହାନଗର ନିଗମରେ ଆରମ୍ଭ ହୋଇପାରିନି କମିଶନରେଟ୍ ପୋଲିସ ବ୍ୟବସ୍ଥା। ସମ୍ବଲପୁରରେ ଗତ 2 ବର୍ଷରେ ଜଣେ ବି ଅପରାଧୀଙ୍କୁ ପୋଲିସ ଜାତୀୟ ସୁରକ୍ଷା ଆଇନ ବା ଏନ୍ଏସ୍ରେ ବୁକ୍ କରିବାରେ ସଫଳ ହୋଇପାରିନାହିଁ, ଯାହାର ପ୍ରମୁଖ କାରଣ ହେଲା ଜିଲ୍ଲା ପ୍ରଶାସନ ଓ ପୋଲିସ ମଧ୍ୟରେ ବଢ଼ି ଚାଲିଥିବା ଦୂରତା। କେବଳ ଏହି ଗୋଟିଏ ପ୍ରସଙ୍ଗ ନୁହେଁ, ସମ୍ବଲପୁର ସହରରେ ଅପରାଧ ବଢ଼ିବା ସହ ବିପର୍ଯ୍ୟସ୍ତ ହୋଇପଡ଼ିଛି ଟ୍ରାଫିକ୍ ବ୍ୟବସ୍ଥା। ସେହିପରି ରାଉରକେଲା ମହାନଗର ନିଗମରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। ସମ୍ବଲପୁରରେ କମିଶନର ପୋଲିସ ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି। ସରକାର ଘୋଷଣା କରି ଟାଲଟୁଲ ନୀତି ଅବଲମ୍ବନ କରୁଛନ୍ତି। କମିଶନର ପୋଲିସ ବ୍ୟବସ୍ଥା ଶୀଘ୍ର କାର୍ଯ୍ୟକାରୀ କରାଗଲେ ପୋଲିସ ପ୍ରଶାସନ ଅଧିକ ଦକ୍ଷତା ଏବଂ ବ୍ୟବସ୍ଥିତ ଭାବରେ କାର୍ଯ୍ୟକାରୀ ହୋଇପାରିବ। କେବଳ କମିଶନର ପୋଲିସ ନୁହେଁ, ସମ୍ବଲପୁର ସହରରେ ମଧ୍ୟ ଅଧିକ ଥାନାର ଆବଶ୍ୟକତା ରହିଛି। ଦେଖନ୍ତୁ, ଏଇଟା ସରକାରୀ ସ୍ତରରେ ଯେଉଁ ନିଷ୍ପତ୍ତି ନିଆହେଲା ତାକୁ କାର୍ଯ୍ୟକାରୀ କରିବାରେ କ'ଣ ପାଇଁ ଏତେ ଦିନ ଲାଗିଛି, ଏତେ ବିଳମ୍ବ ହେଇଛି, ସେ ବିଷୟରେ ତ ମୁଁ କିଛି କହିପାରିବି ନା, କାରଣ ସେ ବିଷୟରେ ମୋ ପାଖରେ କିଛି ସୂଚନା ନାହିଁ। ତେଣୁ ସେଇଟା ସରକାରୀ ଲେଭେଲରେ ଯେଉଁମାନେ ଅଧିକାରୀମାନେ ଅଛନ୍ତି, ଯାହାକୁ କାର୍ଯ୍ୟକାରୀ କରିବାରେ ଯାହା ଉପରେ ଦାୟିତ୍ୱ ନ୍ୟସ୍ତ କରାହେଇଛି, ସେମାନେ ତାର ସଠିକ୍ କାରଣ ଦେଖାଇ ପାରିବେ କ'ଣ ପାଇଁ କମିଶନରେଟ୍ ପୋଲିସ ବ୍ୟବସ୍ଥାଟା ବର୍ତ୍ତମାନ ପର୍ଯ୍ୟନ୍ତ ଲାଗୁ ହୋଇପାରିନା। ବ୍ରହ୍ମପୁରରେ ମହାନଗର ପରିସୀମା ବଢ଼ିବା ସହ ବଢ଼ୁଛି ଅପରାଧ। ଏହାକୁ ଦେଖି 2016ରେ ରାଜ୍ୟ ସରକାରଙ୍କ ଘୋଷଣା ପରେ 2017ରେ ବିଧାନସଭାରେ ବିଜେଡି ବିଧାୟକ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକଙ୍କ ପ୍ରଶ୍ନର ଉତ୍ତରରେ ତିନି ମହାନଗରରେ ପୋଲିସ କମିଶନରେଟ୍ ବ୍ୟବସ୍ଥା ସରକାରଙ୍କ ବିଚାରାଧୀନ ରହିଥିବା କୁହାଯାଇଥିଲା। ଇତିମଧ୍ୟରେ ଘୋଷଣାକୁ 5 ବର୍ଷ ଅତିକ୍ରାନ୍ତ ହୋଇଗଲାଣି, ତଥାପି ଏହା କାର୍ଯ୍ୟକାରୀ ହୋଇପାରି ନାହିଁ। ବ୍ରହ୍ମପୁର ଜିଲ୍ଲା ପୋଲିସ ମହାନଗର ନିଗମ ଅଞ୍ଚଳ ପାଇଁ ସନ୍ତୋଷଜନକ ସେବା ଦେଇପାରୁନାହାନ୍ତି। ସରକାର ବହୁ ପୂର୍ବରୁ ଘୋଷଣା କରିଛନ୍ତି ବ୍ରହ୍ମପୁରଠାରେ କମିଶନର ପୋଲିସ ପ୍ରତିଷ୍ଠା ପାଇଁ ବୋଲିକରି, ଯାହାକି ପ୍ରଶାସନିକ ଅଧିକାରୀଙ୍କର ନାଲି ଫିତା ତଳେ ଏହାକୁ ଚାପି ଦିଆଯାଇଛି। ଲୋକେ ତୁରନ୍ତ ସୁରକ୍ଷା ପାଇବାରେ ଅସୁବିଧା ହେଉଛି, ତା ସହିତ ଦ୍ୱୈତନଗରୀ କଟକ ଭୁବନେଶ୍ୱରରେ ଯେଉଁ କମିଶନର ପୋଲିସ ହେଲା ପରେ ଲୋକେ ଯେଉଁ ସୁରକ୍ଷା ପାଉଛନ୍ତି ଏବଂ ସଦୁପଯୋଗ ପାଉଛନ୍ତି, ସେଥିରୁ ଆମେ ଉପକୃତ ହେଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଗଞ୍ଜାମ ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଛନ୍ତି ଦୀର୍ଘ 22 ବର୍ଷ ହେଲା, ସହର ବି ଦୀର୍ଘ 22 ବର୍ଷ ହେଲା ସରକାରୀ ଦଳଙ୍କୁ ବି ସହରବାସୀ ବି ସମର୍ଥନ କରୁଛନ୍ତି। ଏହିସବୁ ଭିତରେ ଲୋକଙ୍କୁ ସୁରକ୍ଷା ଦେବା ହେଉଛି ସରକାରଙ୍କର ଗୋଟେ ପ୍ରମୁଖ କାର୍ଯ୍ୟକ୍ରମ, ଏବଂ କାହିଁକି ୟାକୁ ବନ୍ଦ କରି ଦିଆଯାଇଛି ଲୋକଙ୍କ ମନରେ ଘୋର ଗୋଟେ ପ୍ରଶ୍ନ ସୃଷ୍ଟି ହୋଇଛି। ଅପରାଧ ନିୟନ୍ତ୍ରଣ ପାଇଁ ରାଜ୍ୟର 3ଟି ମହାନଗର ନିଗମକୁ ରାଜ୍ୟ ସରକାର କମିଶନରେଟ୍ ପୋଲିସ ବ୍ୟବସ୍ଥା ନେଇ ଘୋଷଣା କଲେ। ଏ ଘୋଷଣାକୁ 6 ବର୍ଷ ବିତିଥିଲେ ମଧ୍ୟ ନା କମିଶନରେଟ୍ ପୋଲିସ ବ୍ୟବସ୍ଥା ଲାଗୁ ହୋଇପାରିଛି, ଯାହାକୁ ନେଇ ସମ୍ବଲପୁର, ବରହମପୁର ଓ ରାଉରକେଲାବାସୀଙ୍କ ମନରେ ବଡ଼ ଅସନ୍ତୋଷ ଜାହି ରହିଛି। ସରକାର କେବେ କମିଶନରେଟ୍ ପୋଲିସ ବ୍ୟବସ୍ଥା ଲାଗୁ କରିବେ ତାହା ଦେଖିବାକୁ ରହିଲା। ବରହମପୁରରୁ ପୀତାମ୍ବର ନାୟକ, ରାଉରକେଲାରୁ ଅମୟ ପରିଡ଼ା, ସମ୍ବଲପୁରରୁ କ୍ୟାମେରା ପର୍ସନ ରୋହିତ ସିଂ ସହ ମଳୟ ଭାଇ, ଆକାଶ ନ୍ୟୁଜ୍।